କଂଗ୍ରେସ ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଗାଡ଼ି ଉପରକୁ ଆକ୍ରମଣ। ନିରଞ୍ଜନ ପଟ୍ଟନାୟକଙ୍କ ଗାଡ଼ିକୁ ଅଟକାଇ କିଛି ନିଶାସକ୍ତ ଯୁବକ ତାଙ୍କ ସୁରକ୍ଷାକର୍ମୀଙ୍କୁ ଆକ୍ରମଣ କରିଥିବା ନେଇ ଟାଉନ ଥାନାରେ ମାମଲା ଦାୟର ହୋଇଛି। କେନ୍ଦୁଝର କାଶୀପୁର ନିକଟରେ ଏହି ଘଟଣା ଘଟିଛି। ନିରଞ୍ଜନ ପଟ୍ଟନାୟକଙ୍କ ଗାଡ଼ି କେନ୍ଦୁଝରକୁ ଆସୁଥିବା ବେଳେ ପାଞ୍ଚ ଜଣ ଯୁବକ ଏକ ଧଳା ବୋଲେରୋରେ ଆସି ତାଙ୍କ ଗାଡ଼ିକୁ ଅଟକାଇଥିଲେ। ଏହାପରେ ତାଙ୍କର ସୁରକ୍ଷା ଅଧିକାରୀଙ୍କୁ ଗାଡ଼ିରୁ ବାହାରିବାକୁ ସେହି ଯୁବକମାନେ ତାଙ୍କୁ ମାରପିଟ କରିବା ସହ ତଣ୍ଟି ଚିପିବାକୁ ଉଦ୍ୟମ କରିଥିଲେ। ଏହାପରେ ଏକ ଆମ୍ବୁଲାନ୍ସ ଆସିବା ସହ କଂଗ୍ରେସ ଭବନରୁ କିଛି ଲୋକ ଘଟଣାସ୍ଥଳରେ ପହଞ୍ଚିଯିବାରୁ ସେହି ଯୁବକମାନେ ସେଠାରୁ ଫେରାର ହୋଇଯାଇଥିଲେ। ଏଥିରେ ପିସି ସଭାପତି ସୁରକ୍ଷିତ ଥିବା କହିଛନ୍ତି ଟାଉନ ଥାନା ଆଇଏସ୍ସି। ଏନେଇ ଟାଉନ ଥାନାରେ ଏକ ମାମଲା ଦାୟର ହୋଇଛି। କଂଗ୍ରେସ ସମର୍ଥକମାନେ ଅଭିଯୁକ୍ତଙ୍କ ଗିରଫ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଟାୟାର ଜାଳି ରାସ୍ତାରୋକ କରିଥିଲେ। କଂଗ୍ରେସ ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଗାଡ଼ି ଉପରକୁ ଆକ୍ରମଣ। ଗତକାଲି ରାତିରେ ଏହି ଘଟଣା ଘଟିଛି ଏବଂ ନିରଞ୍ଜନ ପଟ୍ଟନାୟକଙ୍କ ଗାଡ଼ିକୁ ଅଟକାଇ କିଛି ନିଶାସକ୍ତ ଯୁବକ ତାଙ୍କ ସୁରକ୍ଷାକର୍ମୀଙ୍କୁ ଆକ୍ରମଣ କରିଥିବା ନେଇ ଟାଉନ ଥାନାରେ ମାମଲା ଦାୟର ହୋଇଛି। କେନ୍ଦୁଝର କାଶୀପୁର ନିକଟରେ ଏହି ଘଟଣା ଘଟିଛି। ଗତକାଲି ରାତିରେ ପାଖାପାଖି ଆଠଟା ସମୟରେ ଏଭଳି ଅଘଟଣ ଘଟିଥିବା ସାମ୍ନାକୁ ଆସିଛି। ନିରଞ୍ଜନ ପଟ୍ଟନାୟକଙ୍କ ଗାଡ଼ି କେନ୍ଦୁଝରକୁ ଆସୁଥିବା ବେଳେ ପାଞ୍ଚ ଜଣ ଯୁବକ ଏକ ଧଳା ବୋଲେରୋରେ ଆସି ତାଙ୍କ ଗାଡ଼ିକୁ ଅଟକାଇଥିଲେ। ଏହାପରେ ତାଙ୍କର ସୁରକ୍ଷା ଅଧିକାରୀ ଗାଡ଼ିରୁ ବାହାରିବାରୁ ସେହି ଯୁବକମାନେ ତାଙ୍କୁ ମାରପିଟ କରିବା ସହ ତଣ୍ଟି ଚିପିବାକୁ ମଧ୍ୟ ଉଦ୍ୟମ କରିଥିଲେ। ଏହାପରେ ଏକ ଆମ୍ବୁଲାନ୍ସ ଆସିବା ସହ କଂଗ୍ରେସ ଭବନରୁ କିଛି ଲୋକେ ଘଟଣାସ୍ଥଳରେ ପହଞ୍ଚିବାରୁ ସେହି ଯୁବକମାନେ ସେଠାରୁ ଫେରାର ହୋଇଯାଇଥିଲେ। ଏଥିରେ ପିସି ସଭାପତି ସୁରକ୍ଷିତ ଥିବା କହିଛନ୍ତି ଟାଉନ ଥାନା ଆଇଆଇସି। ତେବେ କଂଗ୍ରେସ ସମର୍ଥକମାନେ ଅଭିଯୁକ୍ତଙ୍କ ଗିରଫ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ଏନେଇ ଟାଉନ ଥାନାରେ ମଧ୍ୟ ମାମଲା ଦାୟର ହୋଇଛି। ପିସି ସଭାପତି ଏଥିରେ ସମ୍ପୂର୍ଣ୍ଣ ସୁରକ୍ଷିତ ଥିବା କହିଛନ୍ତି ଟାଉନ ଥାନା ଆଇଆଇସି। ନାଇଁ ନାଇଁ, ମୁଁ ଠିକ୍ ଭାବରେ ସେ ପିଲାମାନଙ୍କୁ କାହାରିକି ଚିହ୍ନି ନାହିଁ। ମୋର ସନ୍ଦେହ ବୋଧେ ଆଜି ରବିବାର ଥିଲା, ଏ ଗୋଟେ ଟୋକା ଦଳ କିଏ ପିକ୍ନିକ୍ ଫିକ୍ନିକ୍ କରିକି ଜୋରେ ମଦ ଫଦ ପିଇକି ଆସୁଥିଲେ। କାଶୀପୁର ପାଖରେ ଆମ ଗାଡ଼ିଟିକୁ ଅଟକାଇଲେ, ଓଭରଟେକ୍ କରିକି ବାଁ ବାଟରେ ଯାଇକି ଅଟକାଇକି ସିକ୍ୟୁରିଟି ଯିଏ ଓହ୍ଲେଇକି ପଚାରିଲା ବେଳକୁ କାହିଁକି ଅଟକଉଛ, କ'ଣ କ'ଣ ହେଲା, ପିଟିଛନ୍ତି ଗାଡ଼ିକୁ, ମାନେ ଥାପଡ଼ ଫାପଡ଼ ମାରିଛନ୍ତି। ଏଇ ସମୟରେ ଆମ ପିଲା ସବୁ ପହଞ୍ଚିଗଲେ, ପହଞ୍ଚିଗଲା ପରେ ତାକୁ ଛଡ଼ାଛୁଟି କରିଦେଲେ। ଏଇ ସମୟରେ ଗୋଟେ ଆମ୍ବୁଲାନ୍ସ ପାସ୍ କଲା, ଆମ୍ବୁଲାନ୍ସ ଯେତେବେଳେ ପାସ୍ କଲା ସେତେବେଳେ ଛାଡ଼ି କୁଆଡ଼େ ପଳେଇଲେ ଆଉ। କିନ୍ତୁ ଆଶ୍ଚର୍ଯ୍ୟ କଥା ହେଉଛି, କେନ୍ଦୁଝର ଭଳି ଜାଗାରେ ଆମର ପିସ୍ଫୁଲ୍ ଏରିଆ, ଏରକମ ଟୋକାମାନେ ରାତିରେ ମଦ ଖାଇକି ଏମିତି ଆକ୍ଟିଭିଟିଜ୍ କରୁଛନ୍ତି, ଦ୍ୟାଟ୍ ଇଜ୍ ଏ କନ୍ସର୍ନ। ତାହେଲେ ଝିଅ ବୋହୂ ରାତିରେ ଯିବା ଆସିବା କରିବେ କେମିତି?